ତ ଫ୍ରେଣ୍ଡ ସେ CISF ଫାୟାରମ୍ୟାନର ନିଯୁକ୍ତି ଆସିଥିଲା, ପାଖାପାଖି ଆପଣଙ୍କର 1135 ପୋଷ୍ଟର ନିଯୁକ୍ତି ଆସିଥିଲା। ତ ଓଡ଼ିଶାର ବହୁତ ଗୁଡ଼ାଏ ପିଲା ଏଇ CISF ଫାୟାରମ୍ୟାନ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ। ଜେନେରାଲି ପିଲାମାନଙ୍କ ମଧ୍ୟରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆସିଛି, ଯେମିତିକି ଟୋଟାଲ କେତେ ପିଲା ଓଡ଼ିଶାରୁ ଆପ୍ଲାଏ କରିଥିଲେ ଏବଂ ଏହାର ଯେଉଁ କମ୍ପିଟିସନ୍ ଲେବଲ୍ କେତିକି ରହିବ, ଗୋଟିଏ ସିଟ୍ ପାଇଁ କେତେ ପିଲାଙ୍କ ମଧ୍ୟରେ ଫାଇଟ୍ ରହିବ, ଏବଂ ତା ସହିତ ଯେଉଁ ଫିଜିକାଲ୍ ହେବ କେବେ ହେବ ଏବଂ କେଉଁଠାରେ ହେବ, ଓଡ଼ିଶାର ଓଡ଼ିଶା ଭିତରେ ହେବ ନା ଅନ୍ୟ ଷ୍ଟେଟ୍କୁ ଯିବା ପାଇଁ ପଡ଼ିବ ଫିଜିକାଲ୍ ପାଇଁ। ତ ଏଇ ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା। ତ ଡେଫିନେଟଲି ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲେ ଚ୍ୟାନେଲକୁ ଜରୁରୀ ସବସ୍କ୍ରାଇବ୍ କରନ୍ତୁ। ଏଇ ଯେଉଁ CISF ଫାୟାରମ୍ୟାନର ନିଯୁକ୍ତି ଆସିଥିଲା, ପାଖାପାଖି ଆପଣଙ୍କର 1135 ପୋଷ୍ଟ ନିଯୁକ୍ତି ଆସିଥିଲା। ଯାହାର ଯେଉଁ ଟୋଟାଲ ଭେକେନ୍ସି ଥିଲା ଆପଣଙ୍କର ଜେନେରାଲ ଷ୍ଟେଟ୍ ପାଇଁ ଆପଣଙ୍କର ଥିଲା 24, ଏବଂ ଇଣ୍ଟର ନକ୍ସଲ ଏରିଆ ମାନଙ୍କ ପାଇଁ ସେମାନଙ୍କ ପାଇଁ ଥିଲା 34। ଓକେ, ତ ଏହାର ବି SC ST ମାନେ କେଟେଗୋରି ୱାଇଜ୍ ଏହାର ଭେକେନ୍ସି ରହିଛି। କମ୍ପିଟିସନ୍ ଲେବଲ୍ ଯଦି ଦେଖିବା ତ ଆପଣଙ୍କର ପାଖାପାଖି 10-20 ହଜାର ପିଲା ଖଣ୍ଡେ ଏହି CISF ଫାୟାରମ୍ୟାନର ନିଯୁକ୍ତି ପାଇଁ ଓଡ଼ିଶାର ପିଲାମାନେ ଆପ୍ଲାଏ କରିବେ। ଆମେ ଡିସ୍କସନ୍ କରିବା କି ଏହାର ଫିଜିକାଲ୍ କେବେ ହେବ। ଯଦି ଲାଷ୍ଟ ଟାଇମ୍ ଡାଟାକୁ ଏନାଲାଇଜ୍ କରିବା ମାନେ 2018-19 ଯେଉଁ ଭେକେନ୍ସି ଆସିଥିଲା, ତାହାର ବି ଯେବେ ଆପଣଙ୍କର ଫର୍ମ ଫିଲ୍ଅପ୍ ଶେଷ ହୋଇଥିଲା, ଫର୍ମ ଫିଲ୍ଅପ୍ ତାହାର ସେଇ ଶେଷ ଦିନଠୁ 2 ମାସ ପରେ 2.5 ମାସ ପରେ ଆପଣଙ୍କର ଫିଜିକାଲ୍ ପାଇଁ ଡାକିଥିଲେ CISF ବାଲା। ତ ଆପଣଙ୍କର ସେହି ଅନୁସାରେ ଆପଣଙ୍କର ପାଖାପାଖି ଜୁନ୍ କିମ୍ବା ଜୁଲାଇରେ ହିଁ ଆପଣଙ୍କର ଏଇ CISF ଫାୟାରମ୍ୟାନର ଫିଜିକାଲ୍ ହେବ। ତ ଫିଜିକାଲ୍ କେଉଁଠି ହେବ ନା ଫିଜିକାଲ୍ ଆପଣଙ୍କର ଓଡ଼ିଶାରେ ହିଁ ହେବ, ଯେହେତୁ ଓଡ଼ିଶାରେ CISF କ୍ୟାମ୍ପ ରହିଛି, ବେସ୍ କ୍ୟାମ୍ପ ରହିଛି। ତ ଆପଣଙ୍କର CISF ଯେଉଁ ଫିଜିକାଲ୍ ଏଇ ଓଡ଼ିଶା ଭିତରେ ହିଁ ହେବ। ଓଡ଼ିଶା ଭିତରେ କେଉଁଠି ହେବ ନା ଆପଣଙ୍କର ଗୋଟିଏ ରହିଛି କଟକ ମୁଣ୍ଡୁଳି। ଆପଣ ଜାଣିଥିବେ କି ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କର ଯେଉଁ CISF ଯଦି ଆପଣ ମାନେ ସିଲେକ୍ସନ୍ ହେବେ, କଟକ ମୁଣ୍ଡୁଳି ଠାରେ ହିଁ ଆପଣଙ୍କର ଟ୍ରେନିଂ ହେବ ଫାୟାରମ୍ୟାନର। ଓକେ, CISF ଟ୍ରେନିଂ ସେଣ୍ଟର ହେଉଛି କଟକ ମୁଣ୍ଡୁଳି, ସେଠି ହେଇପାରିବ ଫିଜିକାଲ୍, ନଚେତ ଆପଣଙ୍କର ଭୁବନେଶ୍ୱରରେ ବି ଆପଣଙ୍କର ଫିଜିକାଲ୍ ହୋଇପାରିବ। ମୋତେ ଚାନ୍ସେସ୍ ଲାଗୁଛି କି ଆପଣଙ୍କର CISF ଯେଉଁ ଫିଜିକାଲ୍ ହେବ ଓଡ଼ିଶା ପିଲାମାନଙ୍କ ପାଇଁ, ଜେନେରାଲି ଆପଣଙ୍କର କଟକ ମୁଣ୍ଡୁଳି ଠାରେ ହିଁ ଆପଣ ଫିଜିକାଲ୍ ହେଇପାରିବ। ଓକେ।